ମାଲକାନଗିରି ଜିଲ୍ଲାର ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି ଅଜଣା ରୋଗ। କାଲି ମେଳା ପରେ ଏବେ ବିଧାୟକଙ୍କ ଗାଁ ସିଆଡ଼ି ମାଳରେ ଶିଶୁ ମୃତ୍ୟୁ ସମସ୍ତଙ୍କ ନିଦ ହଜାଇ ଦେଇଛି। ପନ୍ଦର ଦିନରେ ଚାରି ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରୀ ଟିମ୍ ଗାଁକୁ ଯାଇ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ନିମୋନିଆ ଯୋଗୁଁ ଶିଶୁଙ୍କ ମୃତ୍ୟୁ ହୋଇଥିବା ସିଡିଏମ୍ଓ କହୁଥିବା ବେଳେ ବିଧାୟକ କିନ୍ତୁ ଏହାକୁ ମାନିବାକୁ ନାରାଜ। ମାଲକାନଗିରି ଜିଲ୍ଲାରେ ଶିଶୁ ମଡ଼କ। ପନ୍ଦର ଦିନରେ ଗଲାଣି ଚାରି ଶିଶୁଙ୍କ ଜୀବନ, ତା ପୁଣି ଖୋଦ ବିଧାୟକ ମାନସ ମାଡ଼କାମୀଙ୍କ ଗାଁ ସିଆଡ଼ି ମାଳରେ। ଶିଶୁ ମୃତ୍ୟୁକୁ ନେଇ ଏବେ ଆତଙ୍କିତ ଆଖପାଖ ଗାଁର ଲୋକେ। ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରଥମେ ବାନ୍ତି ଆଉ ତାପରେ ଜ୍ୱରରେ ଆକ୍ରାନ୍ତ ହୋଇ ଶିଶୁଙ୍କ ମୃତ୍ୟୁ ହେଉଛି। ଅନେକଙ୍କ ଅବସ୍ଥା ଭଲ ନଥିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ମାସରେ ଦୁଇଟା ଛୁଆ ମରିଲେ, ମୋର ଛୁଆ ବି ଏମିତି ଏ ମାସରେ ଏକା ମରିଗଲା। ଜ୍ୱର ହେଲା ବେଳକୁ ସକାଳେ ଆମେ ମେଡିକାଲ ନେବାକୁ ବାହାରୁଥିଲୁ, ହେଲେ ମରିଗଲେ। ଆମେ ଛୋଟ ଛୁଆ ମରିଯାଉଛନ୍ତି, ଆଉ ଗୋଟେ ମେଡିକାଲ ଫଟା ହେଇଥିଲା, ଆଉ ଗୋଟେ ଘରେ ମୌତ ଗଲା। ଆଉ ଗାଁରେ ରକ୍ତ ପରୀକ୍ଷା କରାହଉଛି। ଗଲା ତିନି ଦିନରେ ତିନି ଶିଶୁଙ୍କ ମୃତ୍ୟୁ ପରେ ଚେଇଁ ଉଠିଛି ସ୍ୱାସ୍ଥ୍ୟ ବିଭାଗ। ସିଡିଏମ୍ଓଙ୍କ ସହ ଏକ ଡାକ୍ତରୀ ଟିମ୍ ସିଆଡ଼ି ମାଳ ଗାଁକୁ ଯାଇ ଶିଶୁଙ୍କର ରକ୍ତ ନମୁନା ପରୀକ୍ଷା କରିଛନ୍ତି, ମେଡିସିନ ଦେଇଛନ୍ତି। ନିମୋନିଆ ଯୋଗୁଁ ଶିଶୁଙ୍କ ଜୀବନ ଯାଉଥିବା କହିଛନ୍ତି ସିଡିଏମ୍ଓ। ମେଡିକାଲକୁ ନ ଆଣି ଆଦିବାସୀମାନେ ଦିଶାରୀଙ୍କ ଉପରେ ନିର୍ଭର କରୁଥିବାରୁ ଏମିତି ଅବସ୍ଥା। ଗାଁକୁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ପଠାଇବାକୁ ଜିଲ୍ଲାପାଳଙ୍କୁ ବିଧାୟକ ମାନସ ମାଡ଼କାମୀ ଅନୁରୋଧ କରିଛନ୍ତି। ସିଡିଏମ୍ଓଙ୍କୁ ଅବଗତ କଲି ଏବଂ କଲେକ୍ଟରଙ୍କୁ ମଧ୍ୟ ଅବଗତ କଲା ପରେ ସାଙ୍ଗେ ସାଙ୍ଗେ ସେମାନେ ସିଡିଏମ୍ଓ ଆସିଲେ। ତାଙ୍କ ସହିତ ମଧ୍ୟ ଡୋର୍ ଟୁ ଡୋର୍ ଆମେ ବୁଲି କରିକଲୁ। କଲେକ୍ଟରଙ୍କୁ ଆଜି ମଧ୍ୟ ସକାଳେ କଲେକ୍ଟରଙ୍କୁ କଥାବାର୍ତ୍ତା ହେଲୁ ଏବଂ ଆହୁରି ଯେହେତୁ ଛୋଟ ଛୁଆମାନେ ଆହୁରି ସ୍ୱତନ୍ତ୍ର ବିଶେଷଜ୍ଞମାନଙ୍କୁ ଆସି ଏଠି ଇନକ୍ୱାରି କରିବା ଦରକାର। କାଲି ଆମେ ଯାଇଥିଲୁ ନିମୋନିଆରେ, ଯାହା ପ୍ରାଥମିକ ତଦନ୍ତରୁ ଆମେ ଜାଣିଛୁ ନିମୋନିଆରେ ଶିଶୁମାନଙ୍କର ମୃତ୍ୟୁ ହୋଇଛି। ଆଉ ବଡ଼ କଥା ହେଲା, ଶିଶୁମାନଙ୍କୁ ସେମାନେ ହସ୍ପିଟାଲ ନ ଆଣିକିରି ଦିଶାରୀମାନଙ୍କ ପାଖରେ ନେଇକରି ଯେଉଁ ଚିକିତ୍ସା କରିଛନ୍ତି, ଏବେ ଆଉ ତିନି ଜଣ ଆମର ଅଛନ୍ତି ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ସେମାନଙ୍କର ଅବସ୍ଥା ଭଲ ଅଛି। ଗତ ମାସ ଅଜଣା ରୋଗରେ କାଲିମେଳାରେ ଆଠ ଶିଶୁଙ୍କ ମୃତ୍ୟୁ ହୋଇଥିଲା, ଆଉ ଏବେ ସିଆଡ଼ି ମାଳରେ ଶିଶୁ ମୃତ୍ୟୁକୁ ନେଇ ଆତଙ୍କିତ ଆଦିବାସୀ ପରିବାର। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ଇଟିଭି ନ୍ୟୁଜ୍।